ଭାରତରେ ଖ୍ରୀଷ୍ଟ ଧର୍ମ ଆଜିର ନୂଆ ଘଟଣା ନୁହେଁ, ଇଂରେଜ ମାନଙ୍କ ଦ୍ଵାରା ସୁସମାଚାର ଆସିଛି ବୋଲି କେତେକ ଆରୋପ କରନ୍ତି। ତାହା ସତ୍ୟ ନୁହେଁ। ଆମମାନଙ୍କ ଦେଶ ସୁସମାଚାର ଆଜିକୁ ପ୍ରାୟ 2000 ବର୍ଷ ତଳୁ ପାଇଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ପ୍ରକାର ଏକ ଦେଶ ଆମମାନଙ୍କ ଦେଶ ଅଟେ। ଏଇ ଦେଶରେ ସୁସମାଚାର ଆସିଛି, କିନ୍ତୁ ସୁସମାଚାର କାହା ଉପରେ ଜୋର ଜବରଦସ୍ତି ଥୋପି ଦିଆଯାଏ ନାହିଁ, ଲଦି ଦିଆଯାଏ ନାହିଁ। ଆଜିକାଲି ଅନେକ ଲୋକ ଆରୋପ କରନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଜବରଦସ୍ତି ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି, ଲୋଭ ଦେଖେଇକି ଖ୍ରୀଷ୍ଟିଆନ କରୁଛନ୍ତି। ଆଜ୍ଞା, ଯଦି ଲୋଭ ଦେଖେଇବାର ଥିଲା, ଜବରଦସ୍ତି କରିବାର ଥିଲା, ତାହେଲେ ଆଜି କାହିଁକି? ଆଜିକୁ 300 ବର୍ଷ ତଳୁ ଇଂରେଜ ମାନେ ଆସିଥିଲେ। ଅନେକ ଲୋକ ଯେଉଁମାନେ ଭାବୁଛନ୍ତି ଇଂରେଜ ମାନେ ଖ୍ରୀଷ୍ଟିଆନିଟିକୁ ଭାରତକୁ ଆଣିଲେ ବୋଲି, ତାହେଲେ ସେମାନେ ଆସିବା ସାଙ୍ଗେ ସାଙ୍ଗେ ସବୁ ମନ୍ଦିର ଭାଙ୍ଗି ଦେଇଥାନ୍ତେ, ସବୁ ମନ୍ଦିର ଭାଙ୍ଗି ଦେଇଥାନ୍ତେ ଆଉ ଭାରତରେ ଖାଲି ଚର୍ଚ୍ଚ ବନେଇ ଦେଇଥାନ୍ତେ, ସବୁ ଭାରତବାସୀଙ୍କୁ ଜବରଦସ୍ତି ଖ୍ରୀଷ୍ଟିଆନ କରେଇ ଦେଇଥାନ୍ତେ। ଖ୍ରୀଷ୍ଟିଆନିଟି ସେ ପ୍ରକାର ବଢେ ନାହିଁ। ଖ୍ରୀଷ୍ଟିଆନିଟି ସେ ପ୍ରକାର ବିଷୟ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖଡ୍ଗ ଦ୍ୱାରା କାହାକୁ ନିଜର ଶିଷ୍ୟ କରିନାହାନ୍ତି, ଜୋର ଜବରଦସ୍ତି କାହାକୁ ନିଜର ଶିଷ୍ୟ କରିନାହାନ୍ତି। ପ୍ରେମରେ ସେ କହିଛନ୍ତି, ଯାଅ, ସୁସମାଚାର ପ୍ରଚାର କର। ଏଇ ସୁସମାଚାର ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକ ଅଟେ। ସୁସମାଚାର ପ୍ରଚାର କର, ସେମାନଙ୍କୁ ସୁସମାଚାର ବିଷୟରେ ଜଣାଅ, ଈଶ୍ୱରଙ୍କ ଜ୍ଞାନ ଦିଅ, ସେମାନଙ୍କୁ ପ୍ରେମ ଦେଖାଅ, ଶିକ୍ଷା ଦିଅ, ସଂସ୍କାର ଦିଅ, ସେମାନଙ୍କୁ ଈଶ୍ୱରଙ୍କ ବିଷୟକ ଜ୍ଞାନ ଦିଅ। ଯୋଉମାନେ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ। ବିନା ବିଶ୍ୱାସରେ କେହି ହେଲେ ଖ୍ରୀଷ୍ଟିଆନ ହେଇପାରନ୍ତି ନାହିଁ। ଜୋର ଜବରଦସ୍ତି କିମ୍ବା ଲୋଭ ଲାଲଚରେ କାହାକୁ ଖ୍ରୀଷ୍ଟିଆନ କରାଯାଏ ନାହିଁ କି କରାଯାଇ ପାରିବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ବିଶ୍ୱାସ କରିବା ଦ୍ୱାରା ହିଁ ଜଣେ ଖ୍ରୀଷ୍ଟିଆନ ହୋଇଥାଏ। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷ ହେଇଗଲା, ଭାରତରେ ମାତ୍ର 3% କାହିଁକି ଖ୍ରୀଷ୍ଟିଆନ? ଯଦି ଜୋର ଜବରଦସ୍ତି କରାଯାଇଥାନ୍ତା, କମ ସେ କମ 30% ହେଇଯିବା କଥା ଥିଲା। ଅନ୍ୟ ଧର୍ମ କଥା ଆପଣ ଯଦି ଚିନ୍ତା କରିବେ, ଯୋଉ ଧର୍ମ ଗୁଡ଼ିକ ଜୋର ଜବରଦସ୍ତି ଲୋକମାନଙ୍କୁ ନିଜର ଅଧୀନ କରିଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ ହେଇପାରେ। କିନ୍ତୁ ଖ୍ରୀଷ୍ଟିଆନିଟି କାହିଁକି 3% ଅଛି? କାରଣ ଖ୍ରୀଷ୍ଟିଆନ ମାନେ କାହାକୁ ଜୋର ଜବରଦସ୍ତି କରିନାହାନ୍ତି କି କରିବେ ବି ନାହିଁ। ଯେ କେହି ବିଶ୍ୱାସ କରେ, ସେ ପରିତ୍ରାଣ ପାଇବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କ ଦେଶର ସମ୍ବିଧାନ, ଆଜିକାର ଏଇ ଦିବସରେ ଦେଶର ସମ୍ବିଧାନ ଆମମାନଙ୍କୁ ଆର୍ଟିକଲ 25ରେ ଆମେ ଦେଖୁ, ଆମମାନଙ୍କୁ ଧର୍ମକୁ ବା ନିଜର ବିବେକ ଅନୁସାରେ ଧର୍ମ ମତକୁ, ବିଶ୍ୱାସ ମତକୁ ଗ୍ରହଣ କରିବା ପାଇଁ, ବିଶ୍ୱାସ କରିବା ପାଇଁ ଏବଂ ପ୍ରଚାର କରିବା ପାଇଁ ଆମମାନଙ୍କ ଦେଶ ଆମମାନଙ୍କୁ ସ୍ୱାଧୀନତା ଅଧିକାର ଦେଇଅଛି। ତାହାକୁ ବିଭିନ୍ନ ଭାବରେ କେତେକ ମୁଷ୍ଟିମେୟ ଲୋକମାନେ ଏଇ ବିଷୟକୁ ସହି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, ଈର୍ଷାରେ ଜର୍ଜରିତ ହଉଛନ୍ତି। ସେମାନେ ବିଭିନ୍ନ ଭାବରେ ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ନାଇଁ, ତମେ ବାପ୍ତିସ୍ମ ଦେଇପାରିବ ନାହିଁ, ନାଇଁ, ତମେ ମଣ୍ଡଳୀ ଗଠନ କରିପାରିବ ନାହିଁ, ନାଇଁ, ତମେ ଅମୁକ କରିପାରିବ ନାହିଁ। ଅନେକ କଟକଣା ଆମ ଦେଶରେ ପରୋକ୍ଷ ଭାବରେ ଆସିଯାଉଛି। ପ୍ରଭୁଙ୍କ ନାମର ଗୌରବ ହେଉ। କାହିଁକି ଖ୍ରୀଷ୍ଟିଆନିଟିକୁ ଏତେ ବିରୋଧ? କାହିଁକି ଖ୍ରୀଷ୍ଟିଆନ ସତ୍ୟତାକୁ ଏତେ ବିରୋଧ କାହିଁକି କରାଯାଉଛି? କାରଣ ବିରୋଧ କରିବା ଲୋକମାନେ ବି ଜାଣନ୍ତି ଯେ କେବଳ ସତ୍ୟତା ଯଦି କୋଉଠି ଥାଏ, ଈଶ୍ୱର ତତ୍ଵ ଯଦି କୋଉଠି ଥାଏ, ପରିତ୍ରାଣର ସତ୍ୟତା, ଭାଇଚାରାର ସତ୍ୟତା, ବସୁଧୈବ କୁଟୁମ୍ବକମର ସତ୍ୟତା ଯଦି କୋଉଠି ଥାଏ, ତା ଖ୍ରୀଷ୍ଟଙ୍କ ଶିକ୍ଷାରେ ଅଛି। ଆଉ ଖ୍ରୀଷ୍ଟ ହିଁ ମୁକ୍ତିଦାତା, ଏହା ସମସ୍ତ ଲୋକ ଜାଣନ୍ତି। ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ଜଣେ ଜ୍ଞାନୀ ବିଦ୍ୱାନ ଲୋକ ଅଟନ୍ତି, ଥିଲେ। ସେ ବାଇବେଲକୁ ମଧ୍ୟ ତନ୍ନ ତନ୍ନ କରି ଅଧ୍ୟୟନ କରିଛନ୍ତି। ସେ ବାଇବେଲକୁ ମଧ୍ୟ ତନ୍ନ ତନ୍ନ କରି ଅଧ୍ୟୟନ କରିଛନ୍ତି, କରିଥିଲେ। ସେ ତ ବର୍ତ୍ତମାନ ନାହାନ୍ତି। ତେବେ ସେ ଥରେ କହିଲେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯେତେବେଳେ ତାଡ଼ନା ଘଟିବାକୁ ଲାଗିଲା, ସେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, "ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କର ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ ଛାଡି ଦିଅ, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କର ନାହିଁ। କାରଣ ଯଦି ତୁମେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବ, ତାହେଲେ ଖ୍ରୀଷ୍ଟିଆନ ମାନେ ଆହୁରି ବଢିବେ। They are like fire. ସେମାନେ ଅଗ୍ନି ପରି ଅଟନ୍ତି। ଆଉ ଅଗ୍ନି ଉପରେ ଯଦି ତୁମେ ଆଘାତ କରିବ, ଅଗ୍ନିକୁ ଯଦି ତୁମେ କୌଣସି ଦଣ୍ଡା ନେଇକି ବା କୌଣସି ପ୍ରକାର ଛଡି ନେଇକି ଅଗ୍ନିକୁ ଯଦି ପିଟିବ, ଅଗ୍ନି ଛିଟିକି ପଡିବ, ଅନ୍ୟ ସ୍ଥାନରେ ନିଆଁ ଲାଗିଯିବ। Christians are like fire. ଯଦି ତୁମେ ସେମାନଙ୍କୁ ଆଘାତ କରିବ, ସେମାନେ ବଢିବେ। ସେ ଭଲ ରୂପେ ଜାଣିଛନ୍ତି, କାରଣ ଖ୍ରୀଷ୍ଟିଆନିଟିର ହିଷ୍ଟ୍ରି ହିଁ ସେମିତି ଅଟେ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ମାନଙ୍କୁ କେତେ କେତେ ତାଡ଼ନା କରାଯାଇଛି। କେତେ ରାଜା, କେତେ ସମ୍ରାଟ ଖ୍ରୀଷ୍ଟିଆନ ମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଚାହିଁଲେ। ସେମାନେ ନିଜେ ବିନଷ୍ଟ ହେଇଗଲେ, କିନ୍ତୁ ଖ୍ରୀଷ୍ଟଙ୍କର ସତ୍ୟତା କଦାପି ବିନଷ୍ଟ ହେଲା ନାହିଁ। ଯେଉଁ ରୋମୀୟ ଶାସନକର୍ତ୍ତା ମାନେ ଅତି ଭୟଙ୍କର ଥିଲେ, ଯେଉଁମାନେ ନିଜକୁ ଈଶ୍ୱର ବୋଲାଉଥିଲେ, ରୋମୀୟ ଶାସନକର୍ତ୍ତା ମାନେ ନିଜକୁ ଈଶ୍ୱର ବୋଲାଉଥିଲେ, ସେମାନେ ଈଶ୍ୱରଙ୍କର ବଂଶଜ ବୋଲି କହୁଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ବିଷୟ, ଆଜି ସକାଳୁ ମୁଁ ମନେ ମନେ ଏଇ କଥା ଭାବୁଥିଲି, ରୋମାନ୍ସ ବା ରୋମିୟ ମାନଙ୍କର ଶାସନ ପ୍ରଣାଳୀରେ ଏ ପ୍ରକାର ଗଣତନ୍ତ୍ରର ଗୋଟିଏ ପ୍ରକାର ପ୍ରାରମ୍ଭିକ ଭିତ୍ତିମୂଳ ଦେଖିବାକୁ ମିଳେ। The first democracy, ପ୍ରଥମ ଗଣତନ୍ତ୍ର ଯଦି ଆମେ ଦେଖୁ, ତାହେଲେ ରୋମୀୟ ଶାସନକର୍ତ୍ତା ମାନଙ୍କ ଭିତରେ ସେ ଗଣତନ୍ତ୍ରର ଗୋଟେ ଝଲକ ଆମେ ଦେଖିବାକୁ ପାଉ। ରୋମର ଯୋଉ ସମ୍ରାଟ ମାନେ ଥିଲେ, ସେମାନେ ସେନେଟ ମାନଙ୍କ ଦ୍ୱାରା ପରିଚାଳିତ ହଉଥିଲେ, ସେନେଟ ବା ପ୍ରତିନିଧି। ଆଉ ଏ ସେନେଟ ମାନେ ସର୍ବସାଧାରଣ ମାନଙ୍କର ପ୍ରତିନିଧିତ୍ୱ କରୁଥିଲେ, ଯେମିତି ଆଜିର ଆମମାନଙ୍କର ଗଣତନ୍ତ୍ରର ପରିସ୍ଥିତି ଦେଖୁଛୁ। ଆଜି ଆମେ ଦେଖୁଛୁ, ଆମମାନେ ସାଧାରଣ ଜନତା ଭୋଟ ଦେଇ ଆମେ ଏମଏଲଏ, ଏମପି ବାଛୁଛୁ। ଆଉ ଏମଏଲଏ, ଏମପିଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇ ଦେଶକୁ ଶାସନ କରୁଛନ୍ତି। ରୋମର ଶାସନ ବିଧି ମଧ୍ୟ ଠିକ ସେ ପ୍ରକାର ଥିଲା। ସେନେଟ ମାନେ ଥିଲେ, ଆଉ ସେନେଟ ମାନେ ଯାହାକୁ ଆପ୍ରୁଭ କରୁଥିଲେ, ସେମାନେ ସମ୍ରାଟ ହେଉଥିଲେ। ତେବେ ରୋମୀୟ ସମ୍ରାଟ ମାନେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କେତେ କାର୍ଯ୍ୟ କରିଛନ୍ତି, କେତେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେମାନଙ୍କୁ ବିନାଶ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପରିଶେଷରେ ସେମାନେ ହାରି ଯାଇଛନ୍ତି। ଶେଷରେ ନିଜେ ସମ୍ରାଟ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ରୋମାନ କାଥଲିକିଜମର ପୃଷ୍ଠପୋଷକ ହେଇଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେଉଁମାନେ ଅଧିକରୁ ଅଧିକ ଖ୍ରୀଷ୍ଟଙ୍କୁ ଘୃଣା କରିଛନ୍ତି, ଖ୍ରୀଷ୍ଟ ସତ୍ୟତାର ବିରୋଧ କରିଛନ୍ତି, ଆମେ ଦେଖୁ, ଇତିହାସ ତାର ସାକ୍ଷୀ ଅଟେ ଯେ ଅନେକ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଖ୍ରୀଷ୍ଟଙ୍କର ଶିଷ୍ୟରେ ପରିଣତ ହେଇଛନ୍ତି। ବାଇବଲରେ ମଧ୍ୟ ଏହାର ପ୍ରମାଣ ଅଛି। ସାଉଲ ବୋଲି ଜଣେ ଯୁବା ଲୋକ, ଯେ ଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ଅତି ଘୃଣା କରୁଥିଲେ, ଏପରି ଦିନ ସମୟ ଆସିଲା, ସେ ଖ୍ରୀଷ୍ଟଙ୍କର ପରିଚୟ ନିଜେ ପାଇଗଲେ ଆଉ ଖ୍ରୀଷ୍ଟଙ୍କ ପାଇଁ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହେଇଗଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୃଥିବୀର ଜଣେ ବିଖ୍ୟାତ ନାସ୍ତିକ, ଯାହାଙ୍କ ନାମ ଭଲତେୟାର, ଭଲତେୟାର ବୋଲି କହନ୍ତି, ସେ ଭଲତେୟାର ବାଇବଲ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ନାସ୍ତିକ ଥିବାରୁ ଅନେକ କଥା ସେ ପ୍ରକାଶନ କଲେ, ଅନେକ ପୁସ୍ତକ ଲେଖିଲେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ବାଇବଲ ବିରୁଦ୍ଧରେ ଲେଖିଲେ। ଆଉ ସେ ଜାଗା ଜାଗା ଯାଇ ନାସ୍ତିକବାଦକୁ ପ୍ରଚାର କରିବାକୁ ଲାଗିଲେ। ଲୋକମାନଙ୍କୁ ଈଶ୍ୱର ନାହାନ୍ତି, ଈଶ୍ୱର ନାହାନ୍ତି ବୋଲି କହିକିରି ସେ ପ୍ରଚାର କରୁଥିଲେ। ଆଉ ଦିନେ ସେ ପ୍ରକାର ଦମ୍ଭର କଥା କହିଲେ ଯେ ଏ ପ୍ରକାର ସମୟ ଆସୁଛି, ଯେତେବେଳେ ଲୋକମାନେ ଆଉ ବାଇବଲ ପୃଥିବୀରେ ଦେଖିବେ ନାହିଁ, ପୃଥିବୀରେ ଆଉ ବାଇବଲ ଦେଖିବେ ନାହିଁ। ଯଦି କେହି ବାଇବଲ ଦେଖିବାକୁ ଚାହିଁବେ, ତାହେଲେ ସେମାନଙ୍କୁ ମ୍ୟୁଜିୟମ ଯିବାକୁ ପଡିବ। ମ୍ୟୁଜିୟମରେ ହିଁ ବାଇବଲ ଗୋଟେ ଦୁଇଟା ରଖାଯାଇଥିବ, କାରଣ ଲୋକମାନେ ଆଉ ବାଇବଲ ପଢିବେ ନାହିଁ, ଖାଲି ମୋର ବହି ପଢିବେ ଆଉ ଈଶ୍ୱର ବିରୋଧୀ ବହି ପଢିବେ ବୋଲି ଭଲତେୟାର କହୁଥିଲେ। ଭଲତେୟାରଙ୍କର ଜୀବନର ଶେଷ କାଳ କି ପ୍ରକାର ହେଲା, ଆପଣ ହୁଏତ ଜାଣିଥିବେ। ସେ ବୁଢା ହେଇଗଲେ, ଧୀରେ ଧୀରେ ତାଙ୍କର ଲୋକପ୍ରିୟତା କମିଗଲା, ସେ ଅସୁସ୍ଥ ହେଇ ପଡିଲେ, ପୀଡିତ ହେଇଗଲେ, ତାଙ୍କ ଘରେ ସେ ଶଯ୍ୟାଶାୟୀ ହେଲେ। ହେଲେ ଘରର ଚାରି କାନ୍ଥରେ ସେ ଲେଖିଥିଲେ, "God is nowhere, God is nowhere." ତାର ଅର୍ଥ ଈଶ୍ୱର କୋଉଠି ନାହାନ୍ତି, ଈଶ୍ୱର ବୋଲି କୋଉଠି ନାହାନ୍ତି। କାନ୍ଥ ଯାକ ଲେଖିଥିଲେ, "God is nowhere." କିନ୍ତୁ ଯେତେବେଳେ ସେ ବୃଦ୍ଧ ହେଇଗଲେ ଆଉ ରୋଗୀ ହେଇଗଲେ, ଘରେ ଶଯ୍ୟାଶାୟୀ ହେଇଛନ୍ତି ଆଉ ତାଙ୍କର ବନ୍ଧୁମାନେ ତାଙ୍କୁ ପରିତ୍ୟାଗ କରିଦେଲେ, ନିସଙ୍ଗ ହେଇଗଲେ, ଏକଲା ହେଇଗଲେ, ଶଯ୍ୟାରେ ପଡି ପଡି ତାଙ୍କର ମନ ଆଉଟୁ ପାଉଟୁ ହେଲା, ଦୁଃଖୀ ହେବାକୁ ଲାଗିଲା। ଆଉ ସେ ମନେ ମନେ ଭାବିଲେ, ଆହା। କେହି ଜଣେ ମତେ ଟିକେ ସାହାଯ୍ୟ କରନ୍ତେ କି? କେହି ମତେ ଟିକେ ସାହାଯ୍ୟ କରନ୍ତେ କି? କେହି ସାହାଯ୍ୟ କରିବାକୁ ନାହାନ୍ତି। ଏକଦମ ନିଃସଙ୍ଗ ହେଇଯାଇଛନ୍ତି। ସେତେବେଳେ ରୋଗ ଶଯ୍ୟାରେ ପଡି ପଡି ସେ ମନରେ ଦୁଃଖ ହେଇଗଲେ ଆଉ ଚିନ୍ତା କରିବାକୁ ଲାଗିଲେ, ଜୀବନ ସାରା ମୁଁ କଣ କଲି? ସେତେବେଳେ ତାଙ୍କର ମନେ ପଡିଗଲା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ତ ବହୁତ କଥା କହିଛି। ହଠାତ୍ ତାଙ୍କ ମନରେ ଆସିଲା, ତେବେ ସତରେ ଈଶ୍ୱର ବୋଲି କେହି ଅଛନ୍ତି କି? Is there a God anywhere? ପ୍ରଭୁ ବୋଲି କେହି କୋଉଠି ଅଛନ୍ତି କି? ସେତେବେଳେ ସେ ଶଯ୍ୟାରେ, ରୋଗ ଶଯ୍ୟାରେ ପଡି ପଡି ତାଙ୍କର ପ୍ରାଣ କାନ୍ଦିବାକୁ, ଦୁଃଖରେ ଛଟପଟ ହେବାକୁ ଲାଗିଲା। ଆଉ ସେ କହିଲେ, "God, if you are anywhere, please help me." ହେ ଈଶ୍ୱର, ହେ ପ୍ରଭୁ, ଯଦି ତୁମେ କୋଉଠି ଅଛ, ମତେ ଦୟା କରି ସାହାଯ୍ୟ କର। ଜଣେ ନାସ୍ତିକର ହୃଦୟରେ ଆକୁଳ କ୍ରନ୍ଦନ। ନିଃସହାୟ, ନିଃସଙ୍ଗ ଅବସ୍ଥାରେ ପଡିଛନ୍ତି ଆଉ ସେ ପ୍ରକାର ଈଶ୍ୱରଙ୍କ ନିକଟରେ କାକୁକ୍ତି କରୁଛନ୍ତି, ପ୍ରଭୁ, ତୁମେ କିଏ ମୁଁ ଚିହ୍ନି ନାହିଁ, ମୁଁ ଜାଣି ନାହିଁ। ତୁମେ ଯଦି କୋଉଠି ଅଛ, please help me, God. ଏମିତି କହୁ କହୁ ହୃଦୟରୁ କୋହ ଉଠିଲା, ଆଖିରେ ଲୁହ ଛଳ ଛଳ ହେଇଗଲା। ଆଉ ସେ କହିଲେ, ଜୀବନ ସାରା ତ ତୁମ ବିରୁଦ୍ଧରେ କହିଲି, ହେଲେ ତୁମେ ମତେ ଦୟା କରିବ କି? କୋଉଠି ଅଛ କି? ମତେ ସାହାଯ୍ୟ କରିବ କି? ଲୁହ ଛଳ ଛଳ ଆଖିରେ ଏତିକି ପ୍ରାର୍ଥନା କରି ଯେତେବେଳେ ଆଖି ଖୋଲିଛନ୍ତି, ହଠାତ୍ ତାଙ୍କର ଆଖି କାନ୍ଥ ଉପରେ ଲେଖା ଯାଇଥିବା "God is nowhere, God is nowhere" ଶବ୍ଦ ଉପରେ ତାଙ୍କର ଦୃଷ୍ଟି ପଡିଗଲା। "God is nowhere" ଯୋଉ ଶବ୍ଦ ସେ ଲେଖିଥିଲେ କାନ୍ଥ ଉପରେ, ଦୃଷ୍ଟି ପଡିଗଲା। ଆଖିରେ ଲୁହ ଥିଲା ଆଉ ଲୁହ ଛଳ ଛଳ ଆଖିରେ ସେ ଶବ୍ଦକୁ ଦେଖିଲା ବେଳକୁ ସେ ଶବ୍ଦ ତାଙ୍କ ଆଗରେ ଯେମିତି ଜମ୍ପିଂ କରିବାକୁ ଲାଗିଲା। ଆଉ ସେ ଦେଖୁ ଦେଖୁ ହଠାତ୍ ଦେଖିଲେ ଯେ ସେ ଶବ୍ଦ ଟିକେ ଏପାକ ସେପାକ ହେଲା ପରେ ହେଇଛି। "God is nowhere" ଟା "God is nowhere" ହେଇଯାଇଛି। ନୋ ୱେର ର ସ୍ପେଲିଂ କେମିତି? Nowhere। W. ନୋୱେର, ସେଇ ଶବ୍ଦ କଣ ହେଇଯାଇଛି? Nowhere। ତାର ଅର୍ଥ "God is now here", ଅର୍ଥାତ୍ ପରମେଶ୍ୱର ବର୍ତ୍ତମାନ ଏଠାରେ ଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁଙ୍କ ନାମର ଗୌରବ। ଆପଣ ଜାଣନ୍ତି, ସେଇ ଲୋକ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କ ବିଶ୍ୱାସୀ ହେଲେ। ଆଉ ତାଙ୍କର ଘର, ଯୋଉ ଲୋକ କହୁଥିଲେ ଯେ ବାଇବଲ ମ୍ୟୁଜିୟମରେ ଦେଖାଯିବ, ମୋର ପୁସ୍ତକ ସବୁ ଘରେ ଘରେ ରହିବ, ଉଲ୍ଟା ହେଇଗଲା। ତାଙ୍କର ପୁସ୍ତକ, ଭଲଟେୟାର ପୁସ୍ତକ ଆଜି କୋଉଠି ମିଳୁନାହିଁ। ପାଇବା ପାଇଁ ହେଲେ ମ୍ୟୁଜିୟମ ଯିବାକୁ ପଡିବ। କିନ୍ତୁ ଜାଣିଛନ୍ତି, ତାଙ୍କ ଘରକୁ ବାଇବେଲ ସୋସାଇଟିରେ ପରିଣତ କରିଦେଲେ। ଏବେ ତାଙ୍କ ଘରେ ଥାକ ଥାକ ବାଇବେଲ ଅଛି। ନାସ୍ତିକ ଲୋକର ଘରେ ବାଇବେଲ ମୁଦ୍ରିତ ହଉଛି, ପ୍ରିଣ୍ଟିଂ କରାଯାଉଛି, ସେଇ ଘରୁ ବାଇବେଲ ପଠାଯାଉଛି। ସୁଇଜରଲ୍ୟାଣ୍ଡ, କୋଉ ଜାଗା ସେଟା, ବାଇବେଲ ସୋସାଇଟି। ସେଇ ଘରେ, ଭୋଲତେୟାରଙ୍କ ଘରେ ବାଇବେଲ ସୋସାଇଟି ହେଇଛି। ପ୍ରଭୁଙ୍କ ନାମର ଗୌରବ ହେଉ। ଈଶ୍ୱର ସତ୍ୟ ଅଟନ୍ତି, ବିଶ୍ୱସନୀୟ ଅଟନ୍ତି। ଯୋଉମାନେ ଈଶ୍ୱରଙ୍କ ବିରୋଧ କରିଛନ୍ତି, ସେମାନଙ୍କୁ ପ୍ରଭୁ ବଦଳାଇ ଦେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜ୍ଞା, ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଆମେ ଈଶ୍ୱରଙ୍କ ବିରୋଧ କରି ନ ପାରୁ। ତେବେ ପରମେଶ୍ୱର ଆମ ଦେଶକୁ ପ୍ରେମ କରନ୍ତି, ଆମ ଦେଶବାସୀ ମାନଙ୍କୁ ପ୍ରେମ କରନ୍ତି। ଆମ ଦେଶରେ ସମସ୍ତେ ପ୍ରଭୁଙ୍କୁ ଜାଣନ୍ତୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି ଏବଂ ଈଶ୍ୱରଙ୍କ ବିଷୟକ ସତ୍ୟ ଜ୍ଞାତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଆଉ ଏ ଶେଷ ଦିନ ମାନଙ୍କରେ ଆଜି ଆପଣ ଆଉ ମୁଁ ଏକ ସ୍ୱତନ୍ତ୍ର ସ୍ୱାଧୀନ ଦେଶରେ, ଭାରତ ବର୍ଷରେ ନାଗରିକ ଭାବରେ ଅଛୁ। ଯଦିଓ ଅଳ୍ପ ଅଳ୍ପ ବିରୋଧ ଅଛି, କେହି କେହି ହୁଏତ ଆମମାନଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ସେମାନେ ଭଲ ରୂପେ ଜାଣନ୍ତି ଯେ ସତ୍ୟତା କେବଳ ଜଣେ ମାତ୍ର ଅଟନ୍ତି। ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ।